ଆଜି ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ପକ୍ଷରୁ ସଞ୍ଚୟ ପକ୍ଷ ପାଳନ ଅବସରରେ ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଗବେଷଣା କେନ୍ଦ୍ର କ୍ୟାମ୍ପସ୍ଠାରେ ଏକ ବୃକ୍ଷରୋପଣ ମେଗା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ହରିଚରଣ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରି କହିଲେ ଯେ ଜନସାଧାରଣ ସଚେତନ ହୋଇ ନିଜର ବହୁ କଷ୍ଟରେ ଉପାର୍ଜିତ ଧନକୁ କୌଣସି ଚିଟ୍ଫଣ୍ଡ ବା ଅସ୍ୱାସ୍ଥ୍ୟକୃତ ସଂସ୍ଥାରେ ନ ଲଗାଇ ତାକୁ ଡାକ ଘରେ ଜମା କଲେ ଏଥିରେ ନିଶ୍ଚିନ୍ତ ଅଭିବୃଦ୍ଧି ସହିତ ଲାଭବାନ ହୋଇପାରିବେ। ଏହି କାର୍ଯ୍ୟକ୍ରମକୁ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର ସଭାପତି ଲକ୍ଷ୍ମୀ ନାରାୟଣ ମେହେର ଓ ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନର ବରିଷ୍ଠ ସଦସ୍ୟ ମଦନ ମୋହନ ଦାନୀ ଉଦ୍ଘାଟନ କରି ଗଛ ବଞ୍ଚିଲେ ପୃଥିବୀ ବଞ୍ଚିବ ବୋଲି ମତ ରଖି ସମସ୍ତେ ସବୁଠି ଗଛ ଲଗାଇ ତାରି ଯତ୍ନ ନେଲେ ପ୍ରତ୍ୟେକ ପରିସ୍ଥିତି ଓ ମହାମାରୀରୁ ଜୀବନ ବଞ୍ଚାଇ ପାରିବା ବୋଲି ପରାମର୍ଶ ରଖି ଉପସ୍ଥିତ ସମସ୍ତ ବୃକ୍ଷପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଆର୍ଥିକ ସଚେତନତା ସହିତ ପରିବେଶ ସମ୍ବନ୍ଧରେ ସଚେତନ କରିବା ସହିତ ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ସଂଗଠନର କର୍ମକର୍ତ୍ତା ସ୍ୱଳ୍ପ ସଞ୍ଚୟ ବିଭାଗ ଓ ଶ୍ରୀ ଅରବିନ୍ଦ ଗବେଷଣା କେନ୍ଦ୍ରର ସମସ୍ତ କର୍ମଚାରୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସକ୍ରିୟ ଥିଲେ। କାର୍ଯ୍ୟକ୍ରମର ଉଦ୍ଯାପନୀ ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବନ ବିଭାଗର ଏସ୍ପି ଏମ୍ ଶ୍ରୀ ସୁଶୀଲ କୁମାର ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ସଦର ରେଞ୍ଜର ମନୋରଞ୍ଜନ ବାଗ ଯୋଗଦେଇ ବୃକ୍ଷରୋପଣ କରି ଉତ୍ସାହିତ କରିଥିଲେ। ସ୍ୱଳ୍ପ ସଞ୍ଚୟ ଅଧିକାରୀ ହରିଚରଣ ମିଶ୍ର ଓ ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଲକ୍ଷ୍ମଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱଳ୍ପ ସଞ୍ଚୟ ବିଭାଗ କର୍ମଚାରୀ ଦୁଃଖୀଶ୍ୟାମ ସେଠୀ ସଞ୍ଚୟ ବାରିକ ସ୍ୱଚ୍ଛ ଭାରତ କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିଲେ। ସ୍ୱଳ୍ପ ସଞ୍ଚୟ ବିଭାଗର ସମସ୍ତ ପୋଷ୍ଟାଲ ଏଜେଣ୍ଟଙ୍କ ସମେତ ସ୍ୱଚ୍ଛ ଭାରତ ବରିଷ୍ଠ କର୍ମକର୍ତ୍ତା ଶିବଶ୍ଚ ମଲ୍ଲିକ ସୟେଦ ଅଲିମୁଲ ଇସ୍ଲାମ ଗରିବ ଲୋଇ ମହିଳା ସଦସ୍ୟା ପଦ୍ମାବତୀ ମେହେର ଇନ୍ଦୁମତୀ ପୁରୋହିତ ଶାନ୍ତି ମେହେର ଚେର ବୁଇ ଶ୍ରୀ ଅରବିନ୍ଦ ଗବେଷଣା କେନ୍ଦ୍ର ବରିଷ୍ଠ ସଦସ୍ୟ ଲକ୍ଷ୍ମୀ ମହାନ୍ତି ରାଜ୍ୟ ରକ୍ତଦାତା ସଂଘର ସଦସ୍ୟ ମନୋଜ କୁମାର ପଣ୍ଡା ପ୍ରମୁଖ ଏସବୁ ଅନୁଷ୍ଠାନ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ଅରବିନ୍ଦ ଗବେଷଣା କେନ୍ଦ୍ର ସମ୍ପାଦକ ହରି ନାରାୟଣ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱଳ୍ପ ସଞ୍ଚୟ ପକ୍ଷ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଲୋକ ସଚେତନ ପାଇଁ ଏଠାରେ ବିଭାଗ ଲିଫ୍ଲେଟ୍ ବଣ୍ଟନ କରାଯାଇଥିଲା। ସେହିପରି ପ୍ରତାପପୁର ସରକାରୀ ପ୍ରକଳ୍ପ ଉପ୍ରା ବିଦ୍ୟାଳୟଠାରେ ମଧ୍ୟ ଆଜି ଦିବା 11 ସମୟରେ ସ୍ୱଳ୍ପ ସଞ୍ଚୟ ଅଧିକାରୀ ଶ୍ରୀଯୁକ୍ତ ମିଶ୍ରଙ୍କ ଉଦ୍ୟମରେ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏହି ସ୍ୱଳ୍ପ ସଞ୍ଚୟ ସଚେତନତା ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ସ୍ୱଳ୍ପ ସଞ୍ଚୟ ବିଭାଗର ଏ ଭଲ କାମ ଓ ଅଭିନବ ପ୍ରୟାସକୁ ଜିଲ୍ଲାର ବୃଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି।